ମା ମଧ୍ୟ ଆସିଗଲେଣି ମାଲୋ ଜଗତ ଜନନୀ ପର ପ୍ରଥମ ଥର ପାଇଁ ସତ୍ୟମ ଚ୍ୟାନେଲ ଆପଣ ଦେଖୁଛନ୍ତି ଲାଇଭ ସିଧା ଆପଣ ଦେଖୁଛନ୍ତି ନନା କହୁଥିଲେ ଏଇ ପୀଠର ମହିମା ବିଷୟରେ ସିଧା ସଳେ ଆପଣମାନେ ଦେଖୁଛନ୍ତି ମା ବର୍ତ୍ତମାନ ଆସିଗଲେଣି ସିଧା ଦେଖନ୍ତୁ ଏନର୍ଜି ଲେବୁଲ ଆପଣ ଦେଖନ୍ତୁ ତେବେ ଦର୍ଶକ ବନ୍ଧୁମାନେ ଆପଣ ଦେଖନ୍ତୁ ସିଧା ସଳେ କ୍ୟାମେରା ସାମ୍ନାରେ ପ୍ରଥମ ଖେଳ କେୟାର ପରାୟଣୀ ସର୍ବଶ୍ରାର୍ଥୀ ହରିଦି ମା ନାରାୟଣୀ ନମସ୍ତୁତେ ସୃଷ୍ଟି ସ୍ଥିତି ବିନାଶ ଆନନ୍ଦ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟ ମା ନାରାୟଣୀ ନମସ୍ତେ।